ଆରେ ହେ ସକାଳ ହେଲାଣି। ସକଳ ଶକ୍ତିର ଆଧାରଙ୍କର କିରଣରେ ପ୍ରଜ୍ୱଳିତ ହେଲାଣି ଏ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧରଣୀ। ବିହଙ୍ଗର କଳନାଦରେ ଉଦ୍ଭାସିତ ହୋଇଗଲାଣି ଏ ଗଗନ ଆଉ ଏ ସମୀର। ମୃତ୍ୟୁଞ୍ଜୟର ଦିଶ ସହ ଭାସି ଆସୁଛି କେତେ କେତେ ସୁଗନ୍ଧିତ ପୁଷ୍ପରାଜିର ଗନ୍ଧ। ଶାନ୍ତକାନ୍ତ ପରିବେଶରେ ମନ ପ୍ରାଣ ଓ ଧ୍ୟାନକୁ ଏକତ୍ରିତ କରି ହଜିଯିବାକୁ ଇଚ୍ଛା ହେଉଛି ଭଗବାନଙ୍କର ଏହି ରଚନାରେ। ଆସ୍ତେ ଆସ୍ତେ ସୂର୍ଯ୍ୟରଶ୍ମି କଠୋରରୁ କଠୋରତର ହେଲାଣି। କେହି କୁଆଡ଼େ ଦେଖାଇ ଯାଉନାହାନ୍ତି। କ'ଣ ପାଇଁ? ଓହୋ, ଏବେ ବା ମଧ୍ୟାହ୍ନ ହେଲାଣି। ଝାଞ୍ଜି ପବନର ଦାରୁଣ କଷ୍ଟ ଅସହ୍ୟ ହେଲାଣି। ଗମ୍ ଗମ୍ ଝାଳରେ ଓଦା ହୋଇଗଲାଣି ଏଇ ରକ୍ତ ମାଂସରେ ଗଢ଼ା ଶରୀରଟିଏ। ତୁଣ୍ଡରେ ଅନ୍ନ ଟିକକ ବି ଶାନ୍ତିରେ ଯାଉନି। ତଣ୍ଟି ଶୁଖିଯାଉଛି ଥରକୁ ଥର। ଅନୁଭୂତ ହେଉଛି ଜଡ଼ ଭଳି। ଆରେ ଏ କ'ଣ? ପୁନଶ୍ଚ ଶୁଣିବାକୁ ମିଳିଲାନି ବିହଙ୍ଗ ଗଣର ସ୍ୱର। ତତ୍ସହିତ ଭାସି ଆସୁଛି ମୃଦୁ ପବନ ଓ ହେନା ଯାଇ ଜୁଇର ସୁଗନ୍ଧ ରାଜି। ଧରଣୀ ରାଣୀ ପୁଣି ଥରେ ରୂପା ଭଳି ଚକ୍ଚକ୍ କଲାଣି। ଓହୋ, ଏ ପରା ସନ୍ଧ୍ୟା ହେଲାଣି। ଚନ୍ଦ୍ରମାର ଶୀତଳ ତାପରେ ନୀଳଗ୍ରହବାସୀ ପ୍ରଫୁଲ୍ଲିତ ହେଲେଣି। ରଚନାକାରୀଙ୍କର କି ରଚନା ସତରେ!